ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଲଙ୍ଗ୍ ଭିଡ଼ିଓକୁ, ମାନେ ରେଶ୍ମି ଅଫିସିଆଲ୍। ତ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ମୋତେ ମିଳିଯାଇଥିଲା ବହୁତ ସାରା ଫୁଲ। ତ ଏଠି ଫୁଲ ସବୁ ମିଳିଗଲା। ମୁଁ ଏଠି ଗାଧୋଇ ପାଧେଇକି ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଥିଲି। ଆଉ ଏମିତି ଫୁଲ ସକାଳୁ ସକାଳୁ ମିଳିଗଲେ ମାଇଣ୍ଡଟା କେତେ ଫ୍ରେଶ୍ ହେଇଯାଏ। ଆଉ ଯେଉଁମାନେ ମାନେ ରିଲେଟେଡ଼୍ କରିପାରୁଥିବେ, ଠାକୁର ପୂଜା କରିପାର ମାନେ କରିସାରିଲା ପରେ ବେସିକାଲି ଯେଉଁ ଶାନ୍ତିଟା ମିଳେ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଠାକୁର ପୂଜା କରିସାରିକି ମୁଁ ଏଠି ଖାଇଦେଲି ଛତୁଆ, କାରଣ ଛତୁଆ ହେଉଛି ମାନେ ବିଶ୍ୱ ପ୍ରସିଦ୍ଧ। ଏଇ ଜିନିଷଟା ଖାଇଦେଲେ ଆମକୁ ଦିନ ସାରା ହିଁ ଭୋକ କରେନି। ବାସ୍, କିଛି ନାହିଁ, ଛତୁଆରେ ତ ଅଲରେଡ଼ି ସବୁ ମିଶିକି ରହିଛି। ଆପଣ ଚାହିଁଲେ କ୍ଷୀର କି ପାଣି ମିଶାଇ ପାରିବେ, ଦେନ୍ ଖାଇପାରିବେ। ଆଉ ସିରିୟସଲି, ଛତୁଆଟା ଖାଇସାରିଲେ ନା ଦିନ ସାରା ଟୋଟାଲି ହିଁ ଭୋକ ଲାଗେନି। ଦେନ୍ ଖାଇ ପିଇ ସାରିକି ମୁଁ ଏଠି ବସି ପଡ଼ିଲି ଟିକେ ପାଠ ପଢ଼ିବାକୁ। ଦେନ୍ ପାଠ କ'ଣ, ମାନେ ଟିକେ ଦେଖୁଥିଲି ମୋର ଓଟିଇଟି, ମାନେ ପ୍ରିଭିୟସ୍ ପେପରଟା ଦେଖୁଥିଲି, ଯେଉଁ ଏକ୍ଜାମ୍ ଦେଇଥିଲି କି କେତେ କ'ଣ ମାର୍କ ରହିବ, କେବେ ରେଜଲ୍ଟ ବାହାରିବ। ଟିକେ ସେଇ ଟାଇମ୍ରେ ଟିକେ ଟେନସନ୍ ହେଇଯାଇଥିଲି। ତାପରେ ଚିଲ୍, ହଁ, ଯାହା ହେବ ଦେଖାଯିବ ଆଉ। ତାପରେ ଏଠି ମା କ'ଣ ଗୋଟେ ଓଲୁଅ କାଟୁଥିଲା କି ରୋଷେଇ କରିବ ବୋଲି, ତାକୁ ମୁଁ ଏଠି ଧୋଇ ଦେଇକି ତାକୁ ଦେଇଦେଲି। ଆଉ ସେ ଗୋଟେ ଓଲୁଅର ଖଟା ସମଥିଙ୍ଗ କରିଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ତା ଭିତରେ ପଳେଇ ଆସିଥିଲା ଆମ କୁଳନନ୍ଦନ, ମିନ୍ସ ଭଣଜା। ଆଉ ଭଣଜାଙ୍କର ଡିମାଣ୍ଡ ଥିଲା, ସେ ଝରକା ପଟେ ଟ୍ରାକ୍ଟର ଦେଖିବେ। ଆଉ ଟ୍ରାକ୍ଟର ଦେଖିସାରିଲା ପରେ ସେଠି ମନ ବୁଝିଲାନି, ବାହାରକୁ ଆସିକି ପୁଣି କହିଲେ କି ନାଇଁ, ମୋତେ ରାସ୍ତା ଉପରେ ଠିଆ ହେଇକି ଟ୍ରାକ୍ଟର ଦେଖିବାର ଅଛି। ଯେହେତୁ ଭଣଜା ଆସି, ତାଙ୍କ କଥା ତ ମାନିବାକୁ ପଡ଼ିବ। ତ ସେଇଠି ବସିକି ଟ୍ରାକ୍ଟର ଦେଖୁଥିଲା। ଦେଖୁନାହାନ୍ତି, ପିଲାଟା କିଛି ଜାଣିନି କିନ୍ତୁ ସବୁ ଜାଣିଛି। ତାପରେ ଏଠି ଭାଇନି ଆସିଥିଲା ମାଛ। ଦେଖିଲେ କେତେ ମାନେ ଜିଅନ୍ତା ମାଛ ଗୁଡ଼ା। ଏମିତି ଗାଁରେ ଫ୍ରେଶ୍ ମାଛ ମିଳେ, ଆଉ କ'ଣ ହିଁ ଦରକାର? ଦେଖୁନାହାନ୍ତି, ଗୋଟେ ପିଲା କାଦୁଅ ମଧ୍ୟ ହେଇକି, ମାନେ ଗାଁ ପିଲା ତ, ଦେଶୀ ପିଲା ତ କାଦୁଅ ହେବେ। ତାପରେ ଶୋଇ ଉଠି ସାରିକି ମୁଁ 4ଟା ବେଳେ ଯାଇଥିଲି ଟିକେ ଆମ ଗାଁ ପାଖକୁ, ମାନେ ଠାକୁରଙ୍କ ପାଇଁ ନକୁଳ ଦାନା ଆଣିବାକୁ। ତା ସହ ନେଲି ପକୁଡ଼ି ଆଉ ମଟର ତରକାରୀ। ଆମ ଗାଁରେ ବଢ଼ିଆ ବିକ୍ରି ହୁଏ, ତ ସେଟାକୁ କେମିତି ନ ଆଣିବି? ସେଠି ଖାଇଲା ଭିତରେ ଏଠି ପଳେଇ ଆସିଥିଲା ମୋ ସାଙ୍ଗର ପୁଅ, ତା ସହିତ ଖେଳିଥିଲି ଆଉ ସିଏ ବହୁତ କ୍ୟୁଟ୍ କ୍ୟୁଟ୍। ତାପରେ ଇଭିନିଂ ହେଇଯାଇଥିଲା। ଆମେ ଭାଇ ଭଉଣୀ ସବୁ ମିଶିକି ଗୁପଚୁପ୍ ପାର୍ଟି କରୁଥିଲୁ। ଆଉ ଏଇ ପିଲାଟା ଏମିତି ଖାଉଛି ଯେମିତି 12 ବର୍ଷ ହେଲା ଖାଇ ନାହିଁ। ତ ଛାଡ଼, ତାକୁ ଇଗ୍ନୋର କର। ତାପରେ ଏଠି ଆମେ ବସିକି କ'ଣ ଗୋଟେ ଖେଳୁଥିଲୁ ଏବେ, ଯେଉଁ ମାନେ କ'ଣ ତିନିଟା ହାତ ତଳକୁ ହେଲେ, ମାନେ ଦୁଇ ଜଣଙ୍କ ହାତ ତଳକୁ ହେଇଛି, ଗୋଟେ ହାତ ଯଦି ଉପରକୁ ଥିବ ତାହେଲେ ସେ ଖାଇବ। ମାନେ ଏଠି ଏମିତି ବାଡ଼ିଆ ପିଟା ହେଇକି ଆମେ ଖାଉଥିଲୁ ଆଉ ଏତେ ମଜା ହେଇଥିଲା। ୟାର ଗୋଟେ ଭଲ ସର୍ଟସ୍ ମୁଁ ଅପଲୋଡ଼ କରିବି, କମେଡ଼ି ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖିବେ। ତାପରେ ଏଠି ଆମ ପପିକି ଗୁପଚୁପ୍ ଦେଇନାହାନ୍ତି ବୋଲି ସେ ମନ ଦୁଃଖ କରୁଥିଲା। ଦେଖନ୍ତୁ କେମିତି ମୁହଁ କରିଛି। ତାପରେ ରାତି ଡିନରରେ ବାସ୍ ସିମ୍ପଲ୍ ଏମିତି ଛୋଲେ ତରକାରୀ ସହିତ, ମାନେ କାବୁଲି ବୁଟ, ଆପଣଙ୍କ ହିସାବରେ କାବୁଲି ବୁଟ ସହିତ ରୁଟି ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।